ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସ୍ୱୟଂ, ମୋର ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି କ୍ଷୀରରୁ କିପରି ଛେନା ବାହାର କରିବା। ଚାଲନ୍ତୁ ଦେଖିନେବା। ଚାଲନ୍ତୁ ଦେଖିନେବା କ୍ଷୀରରୁ ଛେନା ବାହାର କରିବା ପାଇଁ ଦରକାର ସାମଗ୍ରୀ ଗୁଡ଼ିକ। ମୁଁ ଏଠି 1 ଲିଟର ଫୁଲ୍ ଫ୍ୟାଟ୍ ମିଲ୍କ ନେଇଛି ଓ ତା ସହିତ ତିନୋଟି ଲେମ୍ବୁକୁ ଲେମ୍ବୁର ରସ ବାହାର କରି ନେଇଛି। ଆମେ କ୍ଷୀରରୁ ଛେନା ବାହାର କରିବା ପାଇଁ ପ୍ରଥମେ ଗ୍ୟାସ୍ ଅନ୍ କରିନେବା ଓ କ୍ଷୀର ନେଇଥିବା ଜାଗାକୁ ଗ୍ୟାସ୍ ଉପରେ ରଖି କ୍ଷୀରକୁ ଭଲ ଭାବେ ଫୁଟିବା ପାଇଁ ଛାଡ଼ିଦେବା। ଏବେ ଆପଣମାନେ ଦେଖିପାରୁଛନ୍ତି, କ୍ଷୀର ଆମର ଭଲ ଭାବେ ଫୁଟିଗଲାଣି। ଆମେ ଯେଉଁ ଲେମ୍ବୁର ରସ ବାହାର କରି ରଖିଥିଲେ, ତାହାକୁ ଏବେ ଆମେ କ୍ଷୀରରେ ଢାଳିଦେବା। ଲେମ୍ବୁର ରସକୁ କ୍ଷୀରରେ ଢାଳିବା ପରେ ଏକ ଚାମଚ ସାହାଯ୍ୟରେ ଲେମ୍ବୁ ରସ ଓ କ୍ଷୀରକୁ ଭଲ ଭାବେ ମିଶାଇ ଦେବା। କ୍ଷୀରରେ ଲେମ୍ବୁ ରସ ପକାଇବା ପରେ ଆପଣମାନେ ଦେଖିପାରୁଛନ୍ତି, କ୍ଷୀର ଆମର ଛିଡ଼ି ଯାଇଛି। ଏବେ ଆମର ସଫ୍ଟ ଛେନା ରେଡ଼ି ହୋଇଗଲା। ଚାଲନ୍ତୁ ପାଣିରୁ ଛେନାକୁ ଅଲଗା କରିନେବା। ଏବେ ଆମେ ଗୋଟିଏ ସଫା କପଡ଼ା ସାହାଯ୍ୟରେ ଛେନା ପାଣିକୁ ଅଲଗା କରିନେବା। ଏବେ ଆମର ଛେନା ଓ ପାଣି ଅଲଗା ହୋଇଗଲା। ଆପଣମାନେ ଏଇ ଛେନାର ପାଣିକୁ ଫ୍ରିଜରେ ଷ୍ଟୋର୍ କରି ରଖିପାରିବେ। ପୁଣି ଥରେ କ୍ଷୀରରୁ ଛେନା ବାହାର କରିବା ବେଳେ ୟୁଜ୍ କରିପାରିବେ, ନହେଲେ ଅଟା ଚକୁଡ଼ିବା ଟାଇମ୍ରେ ମଧ୍ୟ ଏହି ପାଣିକୁ ୟୁଜ୍ କରିପାରିବେ। ଏବେ ଆମେ ବାହାର କରିଥିବା ଛେନାକୁ ଥଣ୍ଡା ପାଣିରେ ଧୋଇ ନେବା। ଏବେ ଆମେ କପଡ଼ାକୁ ଏହିପରି ଭାବେ ଟ୍ୟାପ୍ରେ ବାନ୍ଧି ନେବା 2 ଘଣ୍ଟା ପାଇଁ, ଯାହାଫଳରେ ଛେନାରେ ଥିବା ଏକ୍ସଟ୍ରା ପାଣି ଗୁଡ଼ିକ ବାହାରିଯିବ। ଏବେ ଆମର 2 ଘଣ୍ଟା ହୋଇଯାଇଛି। ମୁଁ କପଡ଼ାକୁ ଟ୍ୟାପ୍ରୁ ଖୋଲି ଆଣିଛି। ମୁଁ ଆପଣଙ୍କୁ କପଡ଼ା ଖୋଲି ଏହା ଭିତରୁ ଛେନା ବାହାର କରି ଦେଖାଉଛି। ଆପଣମାନେ ଦେଖିପାରୁଛନ୍ତି, ଛେନାରୁ ଆମର ପାଣି ଭଲ ଭାବେ ନିଗିଡ଼ି ଯାଇଛି। ଆପଣମାନେ ଏହି ଛେନାରେ ବିଭିନ୍ନ ପ୍ରକାର ମିଠା ମଧ୍ୟ କରିପାରିବେ। ମୁଁ ଆଜି ଆପଣମାନଙ୍କୁ ଏହି ଛେନାରେ ମୋର ପରବର୍ତ୍ତୀ ଭିଡ଼ିଓରେ ରସଗୋଲା କରି ଦେଖାଇବି। ଯଦି ମୋର ରେସିପିଟି ଆପଣମାନଙ୍କୁ ଭଲ ଲାଗିଥିବ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଲାଇକ୍ କରିବାକୁ ମଧ୍ୟ ଭୁଲିବେ ନାହିଁ। Thank you.